କେଉଁ କାମ କଲେ କ'ଣ ହୁଏ? ସତ୍ସଙ୍ଗ ଓ କୁସଙ୍ଗ କଲେ କ'ଣ ହୁଏ? ସତ୍ସଙ୍ଗରେ ଯେତେ ଉନ୍ନତି ହୁଏ, ଏକାନ୍ତରେ ରହି ସାଧନା କଲେ ସେତେ ଉନ୍ନତି ହୁଏ ନାହିଁ। ସତ୍ସଙ୍ଗରେ କିଛି ନକରି ମଧ୍ୟ ଉନ୍ନତି ହୁଏ ଏବଂ କୁସଙ୍ଗରେ କିଛି ନକରି ମଧ୍ୟ ପତନ ହୁଏ। ବର୍ଷ ବର୍ଷ ଧରି ସାଧନା କରିବା ସତ୍ତ୍ୱେ ଯେଉଁ ତତ୍ତ୍ୱ ମିଳେ ନାହିଁ, ତାହା ସତ୍ସଙ୍ଗରୁ ତତ୍କାଳ ମିଳିଯାଏ। ପ୍ରତ୍ୟେକ ପରିସ୍ଥିତିରେ ପ୍ରସନ୍ନ ରହିବାର ବିଦ୍ୟା ସତ୍ସଙ୍ଗରୁ ହିଁ ମିଳିଥାଏ। ବାସ୍ତବ କଥାକୁ ମାନିନେବା ହିଁ ସତ୍ସଙ୍ଗ। ବ୍ୟବସାୟରେ ଲାଭ ଓ କ୍ଷତି ଉଭୟ ହୋଇଥାଏ, କିନ୍ତୁ ସତ୍ସଙ୍ଗରେ କେବଳ ଲାଭ ହିଁ ହୋଇଥାଏ, କ୍ଷତିର ପ୍ରଶ୍ନ ନାହିଁ। ସଂସାରରୁ କିଛି ପାଇବାର ଇଚ୍ଛା ଜାଗିବା ମାତ୍ରେ କୁସଙ୍ଗ ଆରମ୍ଭ ହୋଇଯାଏ। ଈଶ୍ୱର, ପରଲୋକ ଓ ଧର୍ମକୁ ମାନୁନଥିବା ନାସ୍ତିକର ସଙ୍ଗ ସବୁଠାରୁ ଅଧିକ ପତନକାରକ। ସତ୍ସଙ୍ଗ, ସଦ୍ବିଚାର, ସଦ୍ଗ୍ରନ୍ଥ ଓ ଦୁଃଖ ଏମାନେ ବିବେକୀ ବ୍ୟକ୍ତିଙ୍କ ପାଇଁ ସଂସାରରୁ ସମ୍ବନ୍ଧ ତୁଟାଇବାରେ ସହାୟକ ହୋଇଥାନ୍ତି। ସତ୍ସଙ୍ଗରେ ଗୂଢ଼ତତ୍ତ୍ୱକୁ ମହତ୍ତ୍ୱ ଦେଲେ ଆନ୍ତରିକ ବୃତ୍ତିଗୁଡ଼ିକରେ ବହୁତ ପରିବର୍ତ୍ତନ ଦେଖାଯାଏ ଏବଂ ବିକାର ଆପଣାଛାଏଁ ନଷ୍ଟ ହେବାକୁ ଲାଗେ। ସାଧନା କରିବା ନିଜେ ଧନ ରୋଜଗାର କରିବା ସଙ୍ଗେ ସମାନ ଏବଂ ସତ୍ସଙ୍ଗ କରିବା କୌଣସି ଧନୀ ଲୋକର ପୋଷ୍ୟପୁତ୍ର ହୋଇଯିବା ସଙ୍ଗେ ସମାନ। ପୋଷ୍ୟପୁତ୍ର ହେଉଥିବା ପିଲାଙ୍କୁ ଯେପରି ଧନୀର ଉପାର୍ଜିତ ସମସ୍ତ ଧନ ଅନାୟାସରେ ମିଳିଯାଏ, ସତ୍ସଙ୍ଗକୁ ଯିବା ଦ୍ୱାରା ସେହିପରି ସାଧନା ନକରି ମଧ୍ୟ ଆପେ ଆପେ ସାଧନା ହେବାକୁ ଲାଗେ।